ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଏଇଠି ଷ୍ଟାର୍ଟ ହେଇଗଲା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଆଉ welcome to my channel. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ହି ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ଆପଣମାନେ ତ ଜାଣିଥିବେ କି ସଣ୍ଡେରେ ମୁଁ କିଛି ନା କିଛି ସ୍ପେଶିଆଲ ରୋଷେଇ କରେ ଆଉ ଆପଣମାନଙ୍କୁ ସବୁ ଦେଖାଏ, ତାର ରେସିପି ବି ଆଉ କ'ଣ ରୋଷେଇ କଲି ବି ଜଣାଏ। ତ ଆଜି ହେଉଛି କଙ୍କଡ଼ା ଝୋଳ ଆଉ ଭାତ। ତ ଆମେ ଯାଇଥିଲୁ ଯେତେବେଳେ ଗୋଆ, ସେଇଠି ଆମେ ଖୋଜିଲୁ, ବହୁତ କଙ୍କଡ଼ା ଖୋଜିଲୁ, କିନ୍ତୁ ଆମେ ପାଇଲୁନି, ମାନେ ମିଳିଲାନି। ସେଇଟା ତ ଗୋଟେ ସି ଫୁଡ଼୍ ଏରିଆ, କିନ୍ତୁ ବହୁତ ସାରା ରେଷ୍ଟୁରାଣ୍ଟରେ ପଚାରିଲୁ, କିନ୍ତୁ ଆମକୁ ମିଳିଲାନି କଙ୍କଡ଼ା। ତ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ସେ କଙ୍କଡ଼ା ଖାଇବେ ବୋଲି। ସେ ଖାଇନାହାନ୍ତି କେବେ କଙ୍କଡ଼ା, ତ ତାଙ୍କର ବହୁତ ଇଚ୍ଛା ଥିଲା। ତ ସେ କହିଲେ କି ଆମେ ଯେତେବେଳେ ଓଡ଼ିଶା ଯିବା, ମୁଁ କଙ୍କଡ଼ା ନେଇକି ଆସିବି ଆଉ ତମେ ରୋଷେଇ କରିବ ଆଉ ଖାଇବା। ଆଉ କି ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କଙ୍କଡ଼ା କରୁଛି, ତ କରିକି ଦେଖି ତାର ଟେଷ୍ଟଟା କେମିତି ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ପିଆଜକୁ ଅଲଗା କରିକି ଗୋଟେ ପେଷ୍ଟ କରିଦିଅନ୍ତୁ। ତାପରେ ଅଦା, ରସୁଣ, ଧନିଆ ପତ୍ର, ଶୁଖିଲା ଲଙ୍କା ଆଉ କିଛି ଟମାଟୋ ଦେଇକି ତାର ଗୋଟେ ଅଲଗା ପେଷ୍ଟ କରିଦିଅନ୍ତୁ। ଧନିଆ ପତ୍ର ଦେବେ, ତାର ଗୋଟେ ଅଲଗା ହିଁ ଫ୍ଲେଭର ଆସିଥାଏ। ତାପରେ କଢ଼େଇରେ ତେଲ ରଖିକି ଯେଉଁ କଙ୍କଡ଼ା ଥିଲା ତାକୁ ଛାଣିଦେବେ। ମୁଁ ଏଇଠି ତାକୁ ଛାଣି ଦେଉଛି, ମାନେ ଫ୍ରାଏ କରିଦେଉଛି। ଆପଣ ଚାହିଁଲେ ତାକୁ ପାଣିରେ ମାନେ ଫୁଟେଇ ବି ପାରିବେ, ବଏଲ୍ ବି କରିପାରିବେ, ନହେଲେ ଏମିତି ତେଲରେ ଛାଣି ବି ପାରିବେ। ହେଲା, ମୁଁ ତାକୁ ଛାଣି ଦେଉଛି, ମାଛ ଯେମିତି ଛାଣନ୍ତି ସେମିତି ତାକୁ ଛାଣି ଦେଉଛି। ଆପଣ ପାଣିରେ ବି ବଏଲ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେଇଥିରେ ବି ହେଇଯିବ। କାହିଁକିନା ତାର ଟିକେ ଉପର ଅଂଶଟା ଟିକେ ଟାଣ ଥାଏ, ତ ତାକୁ ତେଲ କିମ୍ବା ପାଣିରେ ବଏଲ୍ କରିଦେଲେ ସେ ଟିକେ ନରମ ହେଇଯିବ ଆଉ 80% ସେ ସିଝି ଯାଇଥିବ। ତ ଯେତେବେଳେ ରୋଷେଇ କରିବେ, ସେତେବେଳେ ବେଶୀ ସିଝେଇବା ପାଇଁ ପଡ଼ିବନି। ତାପରେ କିଛି ଗୋଟା ମସଲା ସେଇ ତେଲରେ ଦେଇକି ସବୁ ପିଆଜ ଆମେ ପେଷ୍ଟ କରିଥିଲେ, ତାକୁ ଟିକେ ମାନେ 5 ମିନିଟ୍ ଯାଏଁ ଭାଜିଦେବା, କୁକ୍ କରିଦେବା। ତାପରେ ପିଆଜଟା ହେଇସାରିଲେ ଯେଉଁ ମସଲାଟା ଆମେ ତିଆରି କରିଥିଲେ ଅଦା ରସୁଣର, ସେଇଟା ଆଡ଼୍ କରିକି ତାକୁ ମସଲାକୁ ଭଲସେ କଷିବା, ମାନେ 10 ମିନିଟ୍ ଯାଏଁ, ଯେମିତି ତେଲ ଛାଡ଼ିବା ଯାଏଁ ସେ ମସଲାକୁ କଷିବେ। ଆଉ ତାର ଟିକେ କଲର୍ ବି ଚେଞ୍ଜ ହେଇଯିବ। ସେଇ ଭିତରେ ଆପଣ ଟିକେ ଗୁଣ୍ଡ ମସଲା ଆଡ଼୍ କରିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଉ ଯେଉଁ କାଶ୍ମୀରୀ ଲଙ୍କା ପାଉଡ଼ର। ସେଇଟା କାଶ୍ମୀରୀ ଲଙ୍କା ପାଉଡ଼ରଟା ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ। ତାପରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲସେ ମାନେ କଲର୍ ଚେଞ୍ଜ ହେଲା ଯାଏଁ କଷିବେ ଆଉ ଟିକେ ତେଲ ବାହାରିଲା ଯାଏଁ। ତାପରେ ଏଇଠି ମୋର ମସଲାଟା ରେଡ଼ି ହେଇଯାଇଛି। ତାପରେ ଯେଉଁ କଙ୍କଡ଼ା ଭାଜିକି ରଖିଥିଲି, ସେଇ କଙ୍କଡ଼ାଟା ମୁଁ ଏଇଠି ଦେଇଦେଇଛି। ଆଉ ସେପରେ ସେଇ କଙ୍କଡ଼ାଟାକୁ ମସଲାରେ ଟିକେ ଭଲସେ କଷନ୍ତୁ, ମାନେ 3-4 ମିନିଟ୍। ତାପରେ ସେଥିରେ ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରିବାଟା ଭଲ, କାହିଁକି ଗରମ ପାଣି ଆଡ଼୍ କଲେ ସେ ମାନେ ଜଲ୍ଦି ସିଝିଯିବ। ତ ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରିଛି। ତାପରେ ଟିକେ ଫୁଟିଗଲା ପରେ ଆପଣ ମୁଁ ଏଇଠି ତେନ୍ତୁଳି ମାନେ ବତୁରେଇକି ରଖିଥିଲି, ତାପରେ ତେନ୍ତୁଳି ଟିକେ ଦେଇଦେଲି। ତେନ୍ତୁଳି ଦେବା ଦ୍ୱାରା ତାର ଟେଷ୍ଟଟା ଟିକେ ଭଲ ଟିକେ ଆସିଥାଏ ଆଉ ଟିକେ ଖଟା ଖଟା ଲାଗିଥାଏ, ଝୋଳଟା ଭଲ ଟେଷ୍ଟ ଲାଗେ। ତାପରେ ଆମର ଏଇଠି ରେଡ଼ି ହେଇଗଲାଣି କଙ୍କଡ଼ା ଝୋଳ। ତାପରେ ତା ଉପରେ ଟିକେ ଧନିଆ ପତ୍ର ପକେଇକି କିଛି ସମୟ ପରେ ଆପଣ ଆଣିକି ୟାକୁ ଟେଷ୍ଟ କରନ୍ତୁ, ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ତ ତା ଝୋଳରେ ହିଁ ପୁରା ଭାତ ଖାଇଦେବେ, ଏତେ ମାନେ ତା ଝୋଳଟା ଭଲ ଲାଗେ। ଆଉ ଆପଣମାନେ ସବୁ ଦେଖିଲେ କି ମୁଁ କେମିତି କଙ୍କଡ଼ା ରୋଷେଇ କଲି ଆଉ ତାର ରେସିପି ବି ସେୟାର କରିଦେଲି। ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରିଛି। ଆଉ ତାର ବେଶୀ ମେନଲି ହେଉଛି ତାର ମସଲାଟା ମାନେ ତିଆରି କରିବା, କାହିଁକିନା କଙ୍କଡ଼ାର ଝୋଳ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ କଙ୍କଡ଼ା କେମିତି ଖାଆନ୍ତି ତ ମୁଁ ତ ଭାଇ ଜାଣିନି। ମୋର ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବା। ଜୟ ଜଗନ୍ନାଥ, ବାଏ।